ମୋର ଅନେକ ବନ୍ଧୁମାନଙ୍କର ପ୍ରଶ୍ନ ଆସେ ବେଳେବେଳେ କି ତୁମେ ତ ଗୀତା ପଢ଼ୁଛ, ତ ଆମକୁ ଏଇ କୋଶ୍ଚିନ୍ ଆନ୍ସର୍ ଦିଅ, ତ ଆମେ ଗୀତା କାହିଁକି ପଢ଼ିବା? ଭଲ କୋଶ୍ଚିନ୍ଟି ସମସ୍ତଙ୍କ ମନରେ ଆସେ ଏଇ ପ୍ରଶ୍ନଟି। ତ ଆମେ ଗୀତା କାହିଁକି ପଢ଼ିବା? ଗୀତା ପଢ଼ିଲେ ଆମର ଫାଇଦା କ'ଣ? ଗୀତା ପଢ଼ିଲେ କ'ଣ ଆମକୁ ଖାଇବାକୁ ମିଳିବ? ଗୀତା ମିଳିଲେ କ'ଣ ଆମେ ସବୁବେଳେ ସୁସ୍ଥ ରହିବା? ଏମିତି ଅନେକ ଲୋକଙ୍କର ପ୍ରଶ୍ନ। ତ ସେଇ ପ୍ରଶ୍ନର ଉତ୍ତର ଆଜି ମୁଁ ଦେବି ଆପଣଙ୍କୁ। ଦେଖନ୍ତୁ, ଗୀତା ଆମେ କାହିଁକି ପଢ଼ିବା? ଗୀତା ପଢ଼ିବାର ଆମର କାରଣ କ'ଣ? ଆମେ ତ ଏମିତି ସମସ୍ତେ ଭଲ ପାଠ ପଢ଼ିଛନ୍ତି, ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ଚାକିରି କରିଛନ୍ତି, ପ୍ରାଇଭେଟ୍ ସେକ୍ଟର ଚାକିରି କରିଛନ୍ତି, ଭଲ ପଇସା ସାଲାରୀ ମଧ୍ୟ ପାଉଛନ୍ତି, ଆମମାନଙ୍କ ପରେ ଭଲ ଘର ଅଛି, ଭଲ ଗାଡ଼ି ଅଛି, ଖାଇବାକୁ ଭଲ ମିଳୁଛି। ତ ଆମେ କାହିଁକି ଗୀତା ପଢ଼ିବା? ଗୀତା ପଢ଼ିକି ଆମେ ଟାଇମ୍ କାହିଁ ନଷ୍ଟ କରିବା? ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମେ ଜନ୍ମ ହେଉଛନ୍ତି, ଆମକୁ ଚାଲିବା କିଏ ଶିଖଉଛି? ଆମକୁ ମା ଶିଖଉଛି। ଆମେ ଆପେ ଆପେ ଚାଲି ପାରୁନାହାନ୍ତି। ଆମକୁ ଖାଇବା କିଏ ଶିଖଉଛି? ଆମର ମା ବାପା ଶିଖଉଛନ୍ତି। ଆମକୁ ଲୋକମାନଙ୍କ ସହିତ ବ୍ୟବହାର କିଏ ଶିଖଉଛନ୍ତି? ପିତାମାତା ଶିଖଉଛନ୍ତି। ଯଦି ଆମକୁ ଜନ୍ମ ହେବା ପରେ ଆମର ପିତାମାତା ଚାଲିବା, ଖାଇବା, କଥା କହିବା ନ ଶିଖେଇଥାନ୍ତେ, ଆଜି ଆମେ କ'ଣ ହେଇକି ଥାନ୍ତେ ଭାବନ୍ତୁ ତ। ଗୋଟାଏ ଅପଙ୍ଗ ହେଇଥାନ୍ତେ, ନା ଚାଲି ପାରିଥାନ୍ତେ, ନା କଥା କହିପାରିଥାନ୍ତେ, ନା ଖାଇପାରିଥାନ୍ତେ। ଆମକୁ ସବୁକିଛି ପ୍ରଥମରୁ ଆମର ମା ବାପା ମାନେ ଆମକୁ ଶିଖେଇଛନ୍ତି। ସେମିତି ଜନ୍ମ ହେବା ପରେ ମା ବାପା ତ ବେସିକ୍ ଜିନିଷ ଆମକୁ ଶିଖେଇ ଦେଲେ, କିନ୍ତୁ ତା ପର ଜିନିଷଟା ଆମକୁ ଗୀତା ଶିଖାଏ। କେମିତି ସମାଜରେ ଆମେ ବଞ୍ଚିବା, କେମିତି ଲୋକମାନଙ୍କ ସହିତ ବ୍ୟବହାର କରିବା, କେମିତି କେଉଁ କେଉଁ ଜିନିଷ ଆମର ଖାଇବା ଆବଶ୍ୟକ, କେଉଁ କେଉଁ ଜିନିଷ ନ ଖାଇବା ଆବଶ୍ୟକ, କେଉଁ କେଉଁ ଜାଗାକୁ ଯିବା ଆବଶ୍ୟକ, କେଉଁ କେଉଁ ଜାଗାକୁ ନ ଯିବା ଆବଶ୍ୟକ, ସବୁ ଜିନିଷ ଆମକୁ ଗୀତା ଶିଖାଏ। ତ ଗୀତା ପଢ଼ିଲେ ଆମେ ଧର୍ମ ବାଟରେ ଚାଲିପାରିବା। ଧର୍ମ ବାଟରେ ଆମେ ଖାଲି ଦେଖନ୍ତୁ, ଆମ ଚାରିଟା ସୋପାନ ରହୁଛି: ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମକୁ ପ୍ରଥମେ ପ୍ରାୟୋରିଟି ଦିଆହେଇଛି। ପ୍ରଥମେ ଆମେ ଧର୍ମରେ ଗଲେ, ତାପରେ ଅର୍ଥରେ ଯିବା, ତାପରେ କାମରେ ଯିବା, ଶେଷରେ ମୋକ୍ଷରେ ଯିବା। ତେଣୁ କରିକି ଆମକୁ ଧର୍ମ ଜ୍ଞାନ ଦିଏ ଗୀତା। ଆଉ ଧର୍ମରେ ଯଦି ଧର୍ମ ଜ୍ଞାନ ଆମେ ପାଇଗଲେ, ତାହେଲେ ଆମେ ସବୁବେଳେ, ମନେ ରଖନ୍ତୁ, ଖୁସିରେ ରହିବା। ଆମେ କେବେ ବି ଅନ୍ୟର ଅନିଷ୍ଟ କରିବା ନାହିଁ, ଅନ୍ୟକୁ ଦୁଃଖ ଦେବା ନାହିଁ। ତ ଆମେ ସବୁବେଳେ ଅନ୍ୟଙ୍କର କାମରେ ଆସିବା, ଅନ୍ୟକୁ ସାହାଯ୍ୟ କରିବା। ତ ଗୀତା ପଢ଼ିଲେ ଆମର ଏଇ ଫାଇଦା ହୁଏ, ସବୁବେଳେ ଆମେ ଧର୍ମ ବାଟରେ ଚାଲିପାରିବା, ଧର୍ମ କ'ଣ ଜାଣିପାରିବା, ଅଧର୍ମ କ'ଣ ଜାଣିପାରିବା। ବର୍ତ୍ତମାନ ସମୟରେ ଲୋକମାନେ ଧର୍ମ ଅଧର୍ମ ବିଷୟରେ ଜାଣିପାରୁ ନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଗୀତା ଜ୍ଞାନ ଆରମ୍ଭ କରିବି। ଆଜିର ମୋ ପାଖରେ ଅଛି 10 ନମ୍ବର ଶ୍ଲୋକ। ଆମେ 10 ନମ୍ବର ଶ୍ଲୋକଟି ଏବେ ପଢ଼ିବା ଆଉ ଆପଣଙ୍କୁ ଶୁଣେଇବା। ଆସନ୍ତୁ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଦେଖନ୍ତୁ, 10 ନମ୍ବର ଶ୍ଲୋକଟି ମୁଁ ଆରମ୍ଭ କରୁଛି। ତା ପୂର୍ବରୁ ଟିକେ କହିଦେଉଛି, ଆଜି ହେଉଛି ପାରଣ। ଆମେ ଯେଉଁ କାଲି ଏକାଦଶୀ କରିଥିଲେ, ଆଜି ତାର ପାରଣ, ଆଜି ଦ୍ୱାଦଶୀ। ଆଉ ଆଜି କାଲି ଯେଉଁମାନେ ଉପବାସ କରିଥିଲେ, ଆଜି ସେମାନେ ଉପବାସ ଭାଙ୍ଗିବେ। ଉପବାସ ଭାଙ୍ଗିକି ଶୁଦ୍ଧ ଶାକାହାର ଅନ୍ନ ବନେଇବେ, ଭଗବାନଙ୍କୁ ଭୋଗ ଲଗେଇକି ନିଜେ ପ୍ରସାଦ ପାଇବେ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବେ, ଆମର ଦ୍ୱାଦଶୀ ଦିନଟି ଆଜି ଭଲରେ ଭଲରେ କଟୁ। ଆଉ ସମସ୍ତେ ମନ୍ଦିର ଯିବାକୁ ଭୁଲିବେ ନାହିଁ। ଆସନ୍ତୁ, ଏବେ ଆରମ୍ଭ କରିବା 10 ନମ୍ବର ଶ୍ଲୋକ। ବୀତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତା, ବହବୋ ଜ୍ଞାନ ତପସା ପୂତା ମଦ୍ଭାବ ମାଗତା। ଦେଖନ୍ତୁ ଆଜ୍ଞା, ତ ଏଇ କଥା କ'ଣ କୁହାଗଲା ନା ବୀତ ରାଗ ଭୟ କ୍ରୋଧା। ଆର ଅର୍ଥ ଟିକେ ବୁଝନ୍ତୁ। ବୀତ ରାଗ ଭୟ କ୍ରୋଧା ଅର୍ଥ ହେଉଛି ଯେଉଁମାନଙ୍କର ରାଗ, ଭୟ ଏବଂ କ୍ରୋଧ ସର୍ବଥା ନଷ୍ଟ ହୋଇଯାଇଥାଏ। ମନ୍ମୟା, ମନ୍ମୟା ଅର୍ଥ ହେଉଛି ଯେଉଁମାନେ ମୋ ପ୍ରତି ଅନନ୍ୟ ପ୍ରେମପୂର୍ବକ ତନ୍ମୟ ହୋଇ ରହିଥିଲେ। ତାପରେ ମାମ୍, ମାମ୍ ଅର୍ଥ ହେଉଛି ମୋତେ, ଉପାଶ୍ରିତ, ଉପାଶ୍ରିତ ହେଉଛି ଆଶ୍ରୟ କରି ରହିବା। ବହବ, ବହବ ଅର୍ଥ ହେଉଛି ବହୁ ଭକ୍ତ। ଜ୍ଞାନ ତପସ୍ୟା, ଜ୍ଞାନ ରୂପକ ତପ ଦ୍ୱାରା। ଜ୍ଞାନ ତପସ୍ୟା ଅର୍ଥ ହେଉଛି କ'ଣ ନା ଜ୍ଞାନ ଦ୍ୱାରା। ଜ୍ଞାନ ତପସ୍ୟା ହେଉଛି ଜ୍ଞାନ ରୂପକ ତପ ଦ୍ୱାରା, ଜ୍ଞାନ ରୂପକ ତପ ଦ୍ୱାରା। ତାପରେ ପୂତାହା, ପୂତାହା ଅର୍ଥ ହେଉଛି ପବିତ୍ର ହୋଇ, ମଦ୍ଭାବମ୍, ମୋହର ସ୍ୱରୂପକୁ, ଆଗତା ହେଉଛି ପ୍ରାପ୍ତ ହୁଅନ୍ତି। ଦେଖନ୍ତୁ, ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପୂର୍ବ କାଳରେ ବି ଯେଉଁମାନଙ୍କର ରାଗ, ଭୟ ଓ କ୍ରୋଧ ସର୍ବଥା ନଷ୍ଟ ହୋଇଯାଇଥିଲା। ପୂର୍ବ କାଳରେ ଯେଉଁମାନଙ୍କର ରାଗ, ଭୟ, କ୍ରୋଧ ସର୍ବଦା ନଷ୍ଟ ହୋଇଯାଇଥିଲା ଏବଂ ଯେଉଁମାନେ ମୋ ଠାରେ ଅନନ୍ୟ ପ୍ରେମପୂର୍ବକ ତନ୍ମୟ ହୋଇ ରହିଥିଲେ, ମୋତେ ଆଶ୍ରୟ କରି ରହିଥିବା ସେହି ସବୁ ଭକ୍ତ ଉପରୋକ୍ତ ଜ୍ଞାନ ରୂପକ ତପ ଦ୍ୱାରା ପବିତ୍ର ହୋଇ ମୋର ସ୍ୱରୂପକୁ ପ୍ରାପ୍ତ ହୋଇ ସାରିଛନ୍ତି। କହୁଛନ୍ତି, ଭଗବାନ ସଦାବେଳେ କହୁଛନ୍ତି, ଯିଏ କାମ, କ୍ରୋଧ, ହିଂସା, ମୋହ, ମାୟା ସବୁ ତ୍ୟାଗ କରିକି ମୋତେ ଭୋଜନ କରିବ, ମୋତେ ଭଜନ କରିବ, ମୋତେ ପ୍ରାର୍ଥନା କରିବ, ମୋ ଠାରେ ତନ୍ମୟ ହୋଇଯିବ, ମୁଁ ତାଙ୍କୁ ମିଳିଯିବି। ତ ଏ ସବୁ କ୍ଷେତ୍ରରେ ଗୀତାରେ କୁହାଗଲା, ଆମେ ସମସ୍ତେ ପ୍ରତ୍ୟେକ ମନୁଷ୍ୟ ରାଗ, କାମ, କ୍ରୋଧ, ହିଂସା, ମୋହ, ମାୟା ସବୁ ଛାଡ଼ି ଭଗବାନଙ୍କୁ ଯଦି ଆମେ ନିରନ୍ତର ପ୍ରାର୍ଥନା କରିବା ହୃଦୟରୁ, ତାହେଲେ ଆମକୁ ଭଗବାନ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ, ଆମକୁ ଭଗବାନ ନିଶ୍ଚିତ ଭାବରେ ଦର୍ଶନ ଦେବେ। ତାପରେ ଦେଖନ୍ତୁ, କୋଶ୍ଚିନ୍ କ'ଣ ଅଛି ପଢ଼ିବା ନା, ବୀତରାଗ ଭୟ କ୍ରୋଧା ପଦ କେଉଁ ପୁରୁଷମାନଙ୍କ ପାଇଁ ବାଚକ ଏବଂ କାହିଁକି ଏମିତି କୁହାଗଲା ନା, ଆସକ୍ତିର ନାମ ହେଉଛି ରାଗ। ଆସକ୍ତିର ନାମ ହେଉଛି ରାଗ। କୌଣସି ପ୍ରକାର ଦୁଃଖର ସମ୍ଭାବନାରେ ଅନ୍ତରଣରେ ଯେଉଁ ବ୍ୟାକୁଳତା ଜାତ ହୁଏ, କୌଣସି ଗୋଟେ ଦୁଃଖରୁ ଆମର ଅନ୍ତରରେ ଯେଉଁ ବ୍ୟାକୁଳତା ସୃଷ୍ଟି ହୁଏ, ଜାତ ହୁଏ, ସେଇ ବିକାର ନାମ ହେଉଛି ଭୟ। ଦେଖନ୍ତୁ ଆଜ୍ଞା, ଭୟ ଆମେ କାହାକୁ କହିବା? ଗୋଟେ ଆମ ଅନ୍ତଃକରଣ ଯେଉଁ ବ୍ୟାକୁଳତା, ଆମ ହୃଦୟରେ ଯେଉଁ ବ୍ୟାକୁଳତା, ଯେଉଁ ବ୍ୟାକୁଳ ସୃଷ୍ଟି ହୁଏ, ସେଇଟାକୁ ଆମେ ଭୟ ବୋଲି କହିବା। ତାପରେ ଏବଂ ନିଜର ଅପକାର କରିଥିବା ଲୋକ ଉପରେ ତଥା ନୀତି ବିରୁଦ୍ଧ ବା ନିଜର ମନ ବିରୁଦ୍ଧ କଥା କହୁଥିବା ଲୋକ ପ୍ରତି ଜାତ ହେଉଥିବା ଉତ୍ତେଜନାପୂର୍ଣ୍ଣ ଭାବକ ନାମ କ୍ରୋଧ। ଦେଖନ୍ତୁ, ଆମେ କ୍ରୋଧ କାହାକୁ କହିବା ନା, ଯେତେବେଳେ ଆମେ ଅନ୍ୟମାନଙ୍କ ପ୍ରତି, ଆମ ପ୍ରତି ଜଣେ ଖରାପ କହୁଛି, ଆମକୁ ଜଣେ ମାନେ କ'ଣ ବିପରୀତ କଥା କହୁଛି, ତା ପ୍ରତି ଆମ ମନରେ ଜାତ ହେଉଥିବା ଯେଉଁ ଦ୍ୱେଷକୁ କ୍ରୋଧ ବୋଲି କୁହାଯାଏ। ତାପରେ ଦେଖନ୍ତୁ, ଯେଉଁ ପୁରୁଷମାନଙ୍କ ଠାରେ ଏହି ତିନୋଟି ବିକାର ସର୍ବଥା ଲୋପ ପାଇ ଯାଇଛି, ବୀତ ରାଗ ଭୟ କ୍ରୋଧା ପଦଟି ସେଇମାନଙ୍କ ପାଇଁ କୁହାଯାଇଛି। କ'ଣ କ'ଣ ନା ଭୟ, ରାଗ ଆଉ କ୍ରୋଧ, ଏଇ କଥା କହୁଛନ୍ତି। ତାପରେ ଦେଖନ୍ତୁ ନା, ଭଗବାନଙ୍କର ଦିବ୍ୟ ଜନ୍ମ ଓ କର୍ମମାନଙ୍କ ତତ୍ତ୍ୱ ବୁଝି ପାରିବା ମନୁଷ୍ୟମାନଙ୍କର ଭଗବାନଙ୍କ ଠାରେ ଅନନ୍ୟ ପ୍ରେମ ହୋଇଯାଏ। ଯିଏ ଭଗବାନଙ୍କୁ ବୁଝିପାରେ, ତାର ଭଗବାନଙ୍କ ଠାରେ ଅନନ୍ୟ ପ୍ରେମ ହୋଇଯାଏ। ତେଣୁ ଭଗବାନଙ୍କୁ ଛାଡ଼ି ଅନ୍ୟ କୌଣସି ପଦାର୍ଥରେ ସେମାନଙ୍କର ଟିକିଏ ହେଲେ ଆସକ୍ତି ରହେ ନାହିଁ। ଭଗବାନଙ୍କ ତତ୍ତ୍ୱ ବୁଝିବା ଫଳରେ ସେମାନଙ୍କୁ ସର୍ବତ୍ର ଭଗବାନଙ୍କ ପ୍ରତ୍ୟକ୍ଷ ଅନୁଭବ ହେବାକୁ ଲାଗେ ଏବଂ ସର୍ବତ୍ର ଭଗବତ ବୁଦ୍ଧି ହୋଇଯିବାରୁ ସେମାନେ ଚିରଦିନ ପାଇଁ ସର୍ବଥା ନିର୍ଭୟ ହୋଇଯାଆନ୍ତି। ଦେଖନ୍ତୁ, ଭଗବାନ କଣ କଣରେ ଅଛନ୍ତି। ଆମ ଚତୁଃପାର୍ଶ୍ୱରେ ଭଗବାନ ଅଛନ୍ତି, ଆମର ପାଖେ ପାଖେ ଭଗବାନ ଅଛନ୍ତି, କିନ୍ତୁ ଆମେ ଅନୁଭବ କରିବା ଆବଶ୍ୟକ। ଆମେ କେତେବେଳେ ଅନୁଭବ କରିବା? ଯେତେବେଳେ ଆମେ ନିରନ୍ତର ଭଜନ କରିବା, ସେତେବେଳେ ଆମକୁ ନିଶ୍ଚିନ୍ତ ଭାବରେ ଅନୁଭବ ହେବ କି ଆମର ପାଖେ ପାଖେ ହିଁ ଆମର ଭଗବାନ ଅଛନ୍ତି। ଭଗବାନ ଆମର ପାଖେ ସର୍ବଦା ରହିଥାନ୍ତି। ସେମାନେ ଭଗବାନଙ୍କର ଇଚ୍ଛାରେ ତାହା ହେଲା ବୋଲି ବୁଝନ୍ତି। ଦେଖନ୍ତୁ, କ'ଣ କୁହାଛି ନା, ସେମାନଙ୍କୁ ଯେ ଯାହା କହନ୍ତୁ ନା କାହିଁକି, ସେମାନେ ଭଗବାନଙ୍କ ଇଚ୍ଛାରେ ତାହା ହେଲା ବୋଲି ବୁଝନ୍ତି ଏବଂ ସଂସାରର ସମସ୍ତ ଘଟଣାକୁ ଭଗବାନଙ୍କ ଲୀଳା ବୋଲି ବୁଝନ୍ତି। ଅତଏବ କୌଣସି ପରିସ୍ଥିତିରେ ମଧ୍ୟ ସେମାନଙ୍କର ଅନ୍ତଃକରଣରେ କ୍ରୋଧ ବିକାର ଜାତ ହୁଏ ନାହିଁ। ଯେତେ ବି ପରିସ୍ଥିତି ମାନେ ବିପରୀତ ଆସୁ, ଯେତେ ବି ଖରାପ ପରିସ୍ଥିତି ଆସୁ, ଯେତେ ବି ଦୁଃଖ ଆସୁ, ଯେତେ ବି କଷ୍ଟ ଆସୁ, ଆମକୁ କିଏ ଖରାପ କହୁ ବା ପ୍ରଶଂସା କରୁ, ସବୁ ଭଗବାନଙ୍କର ଇଚ୍ଛା ବୋଲି ଆମେ ମାନିବା। ତେବେ ଯାଇକି ଆମେ କ'ଣ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ତାପରେ ଦେଖନ୍ତୁ, ସେମାନେ ଭଗବାନଙ୍କର ଇଚ୍ଛାରେ ତାହା ହେଲା ବୋଲି ବୁଝନ୍ତି ଏବଂ ସଂସାରର ସମସ୍ତ ଘଟଣାକୁ ଭଗବାନଙ୍କର ଲୀଳା ବୋଲି ବୁଝନ୍ତି। ଅତଏବ କୌଣସି ପରିସ୍ଥିତିରେ ମଧ୍ୟ ସେମାନଙ୍କର ଅନ୍ତଃକରଣରେ କ୍ରୋଧ ବିକାର ଜାତ ହୁଏ ନାହିଁ। ଭଗବାନଙ୍କ ଜନ୍ମ ଏବଂ କର୍ମର ଏପରି ତତ୍ତ୍ୱ ବୁଝିଥିବା ଭକ୍ତମାନଙ୍କର ଠାରେ ଭଗବାନଙ୍କ ଦୟାରୁ ସକଳ ପ୍ରକାର ଦୁର୍ଗୁଣ ସୁଗୁଣ ନଷ୍ଟ ହୋଇଯାଏ। ଏହି ଭାବ ଦେଖାଇବାକୁ ଏଠାରେ ବୀତ ରାଗ ଭୟ କ୍ରୋଧା ବିଶେଷଣ ପ୍ରୟୋଗ କରାଯାଇଅଛି। ତାପରେ ପ୍ରଶ୍ନ ଆସିଲା, ମନ୍ମୟା। ମନ୍ମୟାର ଭାବ କ'ଣ? କାହିଁକି ଏକଥା କୁହାଗଲା ନା, ଭଗବାନଙ୍କ ଠାରେ ଅନନ୍ୟ ପ୍ରେମ ହୋଇଯିବାରୁ ଯେଉଁମାନଙ୍କୁ ସର୍ବତ୍ର ଏକମାତ୍ର ଭଗବାନ ହିଁ ଦେଖିବାକୁ ମିଳନ୍ତି, ମନ୍ମୟା ପଦଟି ହେଉଛି ସେଇମାନଙ୍କର ବାଚକ। ଯେତେବେଳେ ଭଗବାନଙ୍କ ପାଖରେ ଆମର ଅତ୍ୟନ୍ତ ପ୍ରେମ ହୋଇଯାଏ, ସେତେବେଳେ ଏଇ ମନ୍ମୟା ଶବ୍ଦଟି କୁହାଯାଏ। ତାପରେ ଏହି ବିଶେଷଣ ପ୍ରୟୋଗ କରି ଏଠାରେ ଦେଖାଇ ଦିଆଯାଇଛି ଯେ ଭଗବାନଙ୍କ ଜନ୍ମ କର୍ମମାନଙ୍କୁ ଦିବ୍ୟ ବୋଲି ବୁଝି ଯେଉଁମାନେ ଭଗବାନଙ୍କୁ ଚିହ୍ନି ଯାଆନ୍ତି, ସେହି ଜ୍ଞାନୀ ଭକ୍ତମାନଙ୍କର ଭଗବାନଙ୍କ ଠାରେ ଅନନ୍ୟ ପ୍ରେମ ହୋଇଯାଏ। କାହାର ପ୍ରେମ ହୁଏ ନା, ଯେଉଁମାନେ ଭଗବାନଙ୍କୁ ଜନ୍ମ ଓ କର୍ମରୁ ବୁଝିଯାଆନ୍ତି, ସେମାନଙ୍କ ଠାରେ ଅତ୍ୟନ୍ତ ଭଗବାନଙ୍କ ପ୍ରେମ ଜାତ ହୁଏ। ତାପରେ ଦେଖନ୍ତୁ। କ'ଣ କୁହାଗଲା? ତେଣୁ ସେମାନେ ନିରନ୍ତର ଭଗବାନଙ୍କ ଠାରେ ତନ୍ମୟ ହୋଇ ରହନ୍ତି ଏବଂ ସର୍ବତ୍ର ଭଗବାନଙ୍କୁ ହିଁ ଦର୍ଶନ କରନ୍ତି। ତାପରେ ଆଉ ଗୋଟେ ପ୍ରଶ୍ନ ଆସିଲା, ମାମୁପାଶ୍ରିତା, ତାର ଅର୍ଥ କ'ଣ ଦେଖନ୍ତୁ ନା, ଯେଉଁମାନେ ଭଗବାନଙ୍କ ଶରଣ ନିଅନ୍ତି, ଯେଉଁମାନେ ଭଗବାନଙ୍କ ଶରଣରେ ରହନ୍ତି, ସେମାନଙ୍କୁ ମାମୁପାଶ୍ରିତା କୁହାଗଲା। କେମିତି ନା ସର୍ବଦା ତାଙ୍କ ଉପରେ ନିର୍ଭରଶୀଳ ହୋଇଯାଆନ୍ତି। ଦେଖନ୍ତୁ କ'ଣ କୁହାଗଲା ନା, ଯେଉଁମାନେ ଭଗବାନଙ୍କ ଶରଣ ନିଅନ୍ତି, ସର୍ବଦା ତାଙ୍କ ଉପରେ ନିର୍ଭରଶୀଳ ହୋଇଯାଆନ୍ତି, ସର୍ବଦା ତାଙ୍କଠାରେ ସନ୍ତୁଷ୍ଟ ରୁହନ୍ତି, ଯେଉଁମାନଙ୍କର ନିଜ ପାଇଁ କିଛି ମଧ୍ୟ କର୍ତ୍ତବ୍ୟ ନଥାଏ ଏବଂ ଯେଉଁମାନେ ସବୁ କିଛି ଭଗବାନଙ୍କ ବୋଲି ବୁଝି ତା ଆଜ୍ଞା ପାଳନ ଉଦ୍ଦେଶ୍ୟରେ ସମସ୍ତ କର୍ମ ସେବା ରୂପରେ କରନ୍ତି, ମାମୁପାଶ୍ରିତା ପଦଟି ସେଇ ପୁରୁଷମାନଙ୍କ ପାଇଁ। ଦେଖନ୍ତୁ ଆଜ୍ଞା, ମୁଁ ସଦାବେଳେ ଆପଣଙ୍କୁ କହିଛି, ଆମେମାନେ ସଦାବେଳେ ଭଗବାନଙ୍କୁ ନିଜକୁ ସମର୍ପି ଦେବା, ଭଗବାନଙ୍କୁ ନିଜର ଦାସ ବୋଲି ମନେ କରିକି ଆମେ ସମସ୍ତ କର୍ତ୍ତବ୍ୟ କରିବା। ଭାବିବା ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଆମେ ହେଉଛନ୍ତି ଦାସ ମାତ୍ର, ଆମର କିଛି ବି ଅଧିକାର ନାହିଁ କରିବାରେ ବା କହିବାରେ। ତେଣୁ କରିକି ସେଇ ପୁରୁଷମାନଙ୍କୁ ମାମୁପାଶ୍ରିତା କୁହାଗଲା, ଯେଉଁମାନେ ଭଗବାନଙ୍କୁ ସମସ୍ତ ରୂପରେ ସମର୍ପି ଦିଅନ୍ତି ନିଜକୁ ଆଉ ଭଗବାନଙ୍କ ଶରଣରେ ରୁହନ୍ତି। ସେଇମାନଙ୍କୁ ମାମୁପାଶ୍ରିତା ଶବ୍ଦଟି ସେମାନଙ୍କ ପାଇଁକି ଆସିଲା। ତାପରେ ଦେଖନ୍ତୁ, ଏହି ବିଶେଷଣ ପ୍ରୟୋଗ କରି ଏଠାରେ ଦେଖାଇ ଦିଆଯାଇଛି ଯେ ଭଗବାନଙ୍କର ଜ୍ଞାନୀ ଭକ୍ତମାନେ ସବୁ ପ୍ରକାର ତାଙ୍କର ଶରଣାପନ୍ନ ହୋଇଯାଆନ୍ତି। ସେମାନେ ସବୁବେଳେ ଭଗବାନଙ୍କ ଉପରେ ନିର୍ଭର କରି ରହନ୍ତି। ସେଇମାନଙ୍କ ଠାରେ ଶରଣାଗତିର ସମସ୍ତ ଭାବ ପରିବିକଶିତ ହୁଏ। ତାପରେ ଜ୍ଞାନ ତପସ୍ୟା କାହିଁକି କୁହାଗଲା ନା, ଜ୍ଞାନ ତପସ୍ୟା ପଦର ଅର୍ଥ ଜ୍ଞାନ ରୂପକ ତପ ବୋଲି ନ ମାନି ଭଗବାନଙ୍କର ଜନ୍ମର କର୍ମର ଜ୍ଞାନ ବୋଲି ମାନିବାର ଅଭିପ୍ରାୟ କ'ଣ? ଆର ଆନ୍ସର କ'ଣ ମିଳିବ ନା, ଏଠାରେ ସାଂଖ୍ୟ ଯୋଗର ପ୍ରସଙ୍ଗ ନାହିଁ, ଭକ୍ତି ପ୍ରକରଣ ଚାଲିଛି ତଥା ପୂର୍ବ ଶ୍ଲୋକରେ ଭଗବାନଙ୍କର ଜନ୍ମ କର୍ମମାନଙ୍କୁ ଦିବ୍ୟ ବୋଲି ବୁଝିବାର ଫଳ ଭଗବତ ପ୍ରାପ୍ତି ବୋଲି ବୁଝାଯାଇଛି। ତାହା ପ୍ରମାଣ କରିବାକୁ ଏହି ଶ୍ଲୋକ ଦିଆଯାଇଛି। ତେଣୁ ଏଠାରେ ଜ୍ଞାନ ତପସ୍ୟା ପଦରେ ଥିବା ଜ୍ଞାନ ଅର୍ଥ ଜ୍ଞାନ ଆତ୍ମା ବୋଲି ନ ନେଇ ଭଗବାନଙ୍କର ଜନ୍ମ କର୍ମମାନଙ୍କୁ ଦିବ୍ୟ ବୋଲି ବୁଝିବା ରୂପକ ଜ୍ଞାନ ବୋଲି ଗ୍ରହଣ କରାଯାଇଛି। ଏଠାରେ ଜ୍ଞାନ କ'ଣ ନା, ଏଠି ଜ୍ଞାନ ନିଜର ଯେଉଁ ମାନେ ଭୌତିକ ଜ୍ଞାନ, ଶାସ୍ତ୍ରୀୟ ଜ୍ଞାନ ବିଷୟରେ କୁହାଯାଇ ନାହିଁ। ଏଠି ଗୋଟିଏ ଜ୍ଞାନ କୁହାଯାଇଛି, ଭଗବାନଙ୍କୁ ଭଗବାନଙ୍କର ଜନ୍ମ କର୍ମ ଅନୁସାରେ ଯିଏ ବୁଝିଛି, ତାକୁ ଏଠି ସେଇ ପ୍ରକାର ଜ୍ଞାନ କଥା କୁହାଯାଇଛି। ତାକୁ ଜ୍ଞାନ ତପସ୍ୟା ବୋଲି କୁହାଯାଇଛି। ଏହି ଜ୍ଞାନ ରୂପକ ତପର ପ୍ରଭାବରେ ମନୁଷ୍ୟର ଭଗବାନଙ୍କ ଠାରେ ଅନନ୍ୟ ପ୍ରେମ ହୋଇଯାଏ। ତାହାର ସମସ୍ତ ପାପ ତାପ ନଷ୍ଟ ହୋଇଯାଏ। ଅନ୍ତଃକରଣରେ ସମସ୍ତ ପ୍ରକାର ଦୁର୍ଗୁଣ ସୁଗୁଣ ନାଶ ହୋଇଯାଏ ଏବଂ ସମସ୍ତ କର୍ମ ଭଗବାନଙ୍କର କର୍ମ ପରି ଦିବ୍ୟ ହୋଇଯାଏ ତଥା ସେ କେବେ ବି ଭଗବାନଙ୍କ ଠାରୁ ଅଲଗା ହୋଇପାରେ ନାହିଁ। ତାହା ସମକକ୍ଷରେ ଭଗବାନ ସର୍ବଦା ପ୍ରତ୍ୟକ୍ଷ ହୋଇଥାନ୍ତି। ଏହା ହିଁ ଜ୍ଞାନ ସ୍ୱରୂପ ତପ ଦ୍ୱାରା ପବିତ୍ର ହୋଇ ଭଗବତ ପ୍ରାପ୍ତି କରାଇଥାଏ। ଦେଖନ୍ତୁ, ଜ୍ଞାନ ତପସ୍ୟା ଆମକୁ ଭଗବାନ ପ୍ରାପ୍ତି କରାଇଥାଏ। ଯେଉଁମାନଙ୍କର ଜ୍ଞାନ ତପସ୍ୟା ଅଛି ବା ଯେଉଁମାନେ ଭଗବାନଙ୍କୁ ଜନ୍ମ କର୍ମରୁ ବୁଝି ଯାଇଛନ୍ତି, ସେମାନେ ଭଗବାନଙ୍କୁ ପ୍ରାପ୍ତି ହୋଇଯିବେ, ଏଥିରେ କୌଣସି ସନ୍ଦେହ ମଧ୍ୟ ନାହିଁ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ 10 ନମ୍ବର ଶ୍ଲୋକଟି ପଢ଼ିକି ଶୁଣାଇଛି। ତ ବର୍ତ୍ତମାନ ତ ଆମକୁ ସମୟ ଇଶାରା କଲାଣି, ଆମକୁ ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ କାଲି ସକାଳେ ଗୀତା ଜ୍ଞାନର ଚତୁର୍ଥ ଅଧ୍ୟାୟର 11 ନମ୍ବର ଶ୍ଲୋକ ସହିତ। ରହିଲି ଆଜ୍ଞା, ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ।